ଏମାନେ ଯେଉଁ ତିଆରି କରୁଛନ୍ତି ତା'ଦେହରେ ୱେଷ୍ଟେଜ୍ କ୍ଷୀର ଯେଉଁଟା 8-10 ଦିନର ନଷ୍ଟ କ୍ଷୀର, ତାପରେ ୟୁରିଆ, ତାପରେ ଡିଟର୍ଜେଣ୍ଟ ପାଉଡ଼ର, କୋଲଟାୟାର ମଇଦା ଏବଂ ଗ୍ଲିସରିନ୍ ମନୋସଫ୍ଟ ପାଉଡ଼ର, ଏଗୁଡ଼ାକ ଯେଉଁ ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ମିଶିକିରି ଏଇଟା ତିଆରି ହେଇଛି, ଏଇଟା ଦେହ ପ୍ରକାର ବହୁତ କ୍ଷତିକାରକ। ହେଲ୍ଥ ଅଫିସର ମଧ୍ୟ କହୁଥିଲେ କେତେ ଦୂର ଏଇଟା କ୍ଷତିକାରକ ଖାଇଲେ ସାଧାରଣ ଜଣେ କନ୍ଜ୍ୟୁମର ମାର୍କେଟରେ ଜାଣିପାରିବନି ଏଇଟା କେତେ ଦୂର। ଆମେ ଆଜି ଯାହା ଖବର ପାଇଥିଲୁ ତ 7-8 କ୍ୱିଣ୍ଟାଲ ଆସୁଥିଲା ବୋଲିକିରି, ତେଣୁ କେତେ କ'ଣ ଆସୁଥିଲା ଆମେ ତଦନ୍ତ ପରେ ଏଇଟା ଜଣା କଟକରୁ ସେ କହୁଛନ୍ତି ମାନେ ଡାଇରେକ୍ଟ ଲୋକମାନଙ୍କୁ ଠିଆ ହେଇକିରି ଯେଉଁ ଆପଣ ଦେଖୁଥିବେ ଠିଆ ହେଇକିରି ବିକି ଦେଉଛନ୍ତି ପନିର, ଆପଣ ମଧ୍ୟ ସେଠୁ ବି ପନିର ଲୋକର କିଣି ନେଇ ଯାଉଛନ୍ତି, ବିଭିନ୍ନ ଦୋକାନରେ ମଧ୍ୟ ଏମାନେ ଦେଇଦେଉଛନ୍ତି ଯେଉଁମାନଙ୍କ ତାଙ୍କର ଗରାଖ ନାଗୁଆ ଅଛନ୍ତି, ଯେଉଁମାନେ ବାହାଘର ଫାଗର ପାଇଁ ମଧ୍ୟ ବରା ଦେଉଛନ୍ତି ତାଙ୍କୁ ମଧ୍ୟ ଏମାନେ ଦେଇଦେଉଛନ୍ତି, ତେଣୁ ଏମାନେ ପୁରା ମାର୍କେଟକୁ ଯେହେତୁ ଶସ୍ତା ହେଉଛି ପନିରଟା, କାଲକାଟାରୁ ଏମାନେ 70 ଟଙ୍କାରେ କିଣିଲେ ଏଠି 220-230 ବିକିଲେ, ତେଣୁ ଡବଲ ପ୍ରଫିଟ୍ ଯେହେତୁ 3 ଡବଲ ହେଇଯାଉଛି, ତେଣୁ ଏମାନେ ପ୍ରୋକ୍ୟୁର କରି ଡାଇରେକ୍ଟ ମାର୍କେଟ। ହଁ, ଏଥିରେ ମଲ୍ଟିପୁଲ ଲୋକ ଇନଭଲ୍ଭ ଅଛନ୍ତି, ଆମେ ଆଇଡେଣ୍ଟିଫିକେସନ କରିଛୁ ସେମାନଙ୍କୁ, କିନ୍ତୁ ସେମାନେ ଫେରାର ହେଇଯାଇଛନ୍ତି, ଧରାଇ ପାରୁନାହାନ୍ତି, ଏବଂ କମିଶନରେଟ୍ ପୋଲିସ ତାଙ୍କୁ ମଧ୍ୟ ଧରିବ, ଏବଂ ଯେଉଁଠିକି ଆମର ଲିଙ୍କ ଥିବ ଆମେ ତାଙ୍କୁ ମଧ୍ୟ ତଦନ୍ତ। ମିଠା ଦୋକାନରେ ବି ହଁ, ଯେଉଁଠି ଆମର ଆମେ କନଫେସନ୍ ପାଇବୁ ତାଙ୍କଠୁ, ଯେମାନେ ଯେଉଁଠି ଯେଉଁଠି ଦେଇଛନ୍ତି ଆମେ ଯାହା ପ୍ରମାଣ ପାଇବୁ, ତାପରେ କୋର୍ଟ ଦେଇଛନ୍ତି କ'ଣ କରୁଛନ୍ତି, ତାପରେ ସେଇଟାର ଆମେ ତଦନ୍ତ ପରିସର ତଦନ୍ତ କରିବୁ। କେବଳ କଟକ ନା ରୁଟ୍କୁ ଯିବେ ଯେଉଁଠୁ ଆସୁଛି? ନାଇଁ, ଆମର ଯେଉଁଠୁ ଆସୁଛି ଏଇଟା ତ କାଲକାଟାରୁ ଆସିଛି ବୋଲି ଆମେ ପ୍ରମାଣ ପାଇଛୁ, ତେଣୁ କାଲକାଟାରୁ ଯେଉଁଠି ଆସୁଛି ଆମେ ସେଇଟା ତଦନ୍ତରେ ମଧ୍ୟ ସେ ଆମେ ଦରକାର ପଡ଼ିଲେ ସେଠି ମଧ୍ୟ କମିଶନରେଟ୍ ପୋଲିସ ତା'ର ତଦନ୍ତ ପରିସରଭୁକ୍ତ କରିପାରେ। ଆମର ଜଣେ ଅଟକ ଅଛି, ଆଉ ଆଉ ଅନ୍ୟମାନେ ଯେଉଁମାନେ ଏଥିରେ ଚିହ୍ନଟ ହେଇଛନ୍ତି ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଆମର ଧରିବା ପାଇଁ ପ୍ରୟାସ ଜାରି ରହିଛି।